ଦେଖନ୍ତୁ ଓଡ଼ିଶା ଗୋଟେ ସମୟ ଥିଲା ଚାଉଳ ଉତ୍ପାଦନ କରିବାରେ ବହୁତ ପଛରେ ରହୁଥିଲା କିନ୍ତୁ ଗଲା 20 ବର୍ଷ ଭିତରେ ଆପଣ ଦେଖିବେ ଓଡ଼ିଶା ଚାଉଳ ଉତ୍ପାଦନରେ ଆଜି ନମ୍ବର 1 ହେଇଯାଇଛି। ସବୁଠୁ ଆମ ଭାରତ ବର୍ଷରେ ସବୁଠୁ ଅଧିକା ଯଦି ଚାଉଳ ଉତ୍ପାଦନ କି କରୁଛି ତାହେଲେ ଓଡ଼ିଶା 1 2 3 ଭିତରେ ରହିବ। ଏବଂ ଆମର ଯେଉଁ ଚାଉଳ ସଙ୍କଟ ସବୁବେଳେ ଦେଖିବାକୁ ମିଳିଥାଉ, ଆମେ ଆନ୍ଧ୍ରପ୍ରଦେଶରୁ ଚାଉଳ ଆଗରୁ ଆଣୁଥିଲୁ, ବାହାର ରାଜ୍ୟରୁ ଚାଉଳ ଆଣିଥିଲୁ, ଆଜି ବାହାର ରାଜ୍ୟକୁ ଆମେ ଚାଉଳ ଯୋଗାଉଛୁ। କିନ୍ତୁ ଗଲା କିଛି ଦିନ ହେଲା ଆମେ ଶୁଣିବାକୁ ପାଉଛେ ଯେ ସାରର ଗୋଟେ ଅଭାବ ଦେଖିବାକୁ ମିଳୁଛି। ସରକାରଙ୍କ କହିବା କଥା ସାର ସଫିସିଏଣ୍ଟ ଅଛି, ଚାଷୀମାନଙ୍କ କହିବା କଥା ସାର ଆମେ ପହଞ୍ଚୁ ନାହିଁ, ଆମେ ପାଉନାହୁଁ। ତେଣୁ ନିଶ୍ଚୟ ଯେଉଁ ସପ୍ଲାଏ ଚେନ୍ ରହିଛି ସରକାର ଯେଉଁ ପହଞ୍ଚେଇବେ, ଯେଉଁ ଅଫିସରମାନଙ୍କ ଜରିଆରେ ଯିବ, ଯେଉଁଠି ଯାଇକି ସାର ପହଞ୍ଚିବ ସେଇଠି କେଉଁଠି ନା କେଉଁଠି ଗୋଟେ ତ୍ରୁଟି ଅଛି, ଯାହାଫଳରେ ସାର ପହଞ୍ଚି ପାରୁନି। ଯାହାଫଳରେ ଆଜି ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ଦଳ, ଲୋକଙ୍କ ବଳ, ଲୋକଙ୍କ ପାଇଁ ସବୁବେଳେ ଲଢ଼େଇ କରିଥାଏ। ଆଜି ମଧ୍ୟ ସେ ଲଢ଼େଇ ଜାରି ଅଛି ଏବଂ କେମିତି ସାର ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚିବ ଉପକୂଳ ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶାରେ। ଏବଂ ଉପକୂଳ ଓଡ଼ିଶା କଥା ଆପଣ କହିବାକୁ ଚାହିଁବି, ଆଉ କିଛି ମାସ ଗଲେ ଆସିଯିବ ମାନେ ବାତ୍ୟା ମାସ, ଅକ୍ଟୋବର ନଭେମ୍ବର ଡିସେମ୍ବର ଏହି ସମୟରେ ଆମେ ସବୁବେଳେ ଦେଖୁ ପ୍ରତିବର୍ଷ ବାତ୍ୟା ଆସୁଛି। ଏବଂ ବାତ୍ୟା ପୂର୍ବରୁ ଯେମିତି ଚାଷୀମାନେ ହନ୍ତସନ୍ତ ନ ହୁଅନ୍ତୁ, ତାଙ୍କର ଯାହା ଫସଲ ଅଛି ସେ ଫସଲ କେମିତି ଠିକ୍ ଭାବରେ ସେମାନେ ପାଇଯାଆନ୍ତୁ ଏବଂ ଯଦି ସାରର ଅଭାବ ଦେଖିବାକୁ ପାଉଛେ ସତରେ ଆମେ ତାକୁ କେମିତି ଦୂର କରାଯାଉ, ସେତିକି ଆମ କାମନା ରହିବ, ସେତିକି ପ୍ରାର୍ଥନା ରହୁଛି। ଏବଂ ସେହି ନିବେଦନ କରିବା ପାଇଁ ଆଜି ମାନ୍ୟବର ଗଭର୍ଣ୍ଣରଙ୍କ ପାଖରେ ବିଜୁ ଜନତା ଦଳର ସମସ୍ତ ନେତୃତ୍ୱମାନେ ପହଞ୍ଚି ଏ କଥା ସରକାରଙ୍କୁ ସୂଚାଇ ଦେବା ପାଇଁ ସମସ୍ତେ ଏଠିକି ଏକାଠି ହେଇଛୁ।